ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ମକର ରାଶିର ମାସିକ ରାଶିଫଳ ଜୁଲାଇ ମାସ 2025କୁ। ଦର୍ଶକ ବନ୍ଧୁ, ମକର ରାଶିର ସମସ୍ତଙ୍କ ପାଇଁ ରହିଛି ଟିପ୍ସ ଯେ ମାସଟି ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ର ଫଳ ରହିବ। ଯେମିତିକି ମୁଖ୍ୟତଃ ଯେ ଆପଣ ରାଶିର ଅଧିପତି ଶନି ଶୁଭ ଘରରେ ଅଛନ୍ତି, ତାଙ୍କର ଶୁଭ ଦୃଷ୍ଟି ମଧ୍ୟ ଅନେକାଂଶରେ ଆପଣଙ୍କ ଭାଗ୍ୟ ପ୍ରତି ରହିଛି, କର୍ମ ପ୍ରତି ରହିଛି। ସେଥିଲାଗି ସେ ଯେଉଁ ଘରେ ଅଛନ୍ତି, ମକର ରାଶି ଆପଣ ପାଇଁ ଯେମିତିକି ସମର୍ଥନ, ଆପଣ ଘରର ସଦସ୍ୟମାନଙ୍କର ସମର୍ଥନ, ଆପଣଙ୍କର ପରିବେଶରେ ମଧ୍ୟ ଲୋକମାନଙ୍କର ସମର୍ଥନ, ୟାକୁ ମଧ୍ୟ ପ୍ରାପ୍ତି ହେବ। ସେଥିଲାଗି ଯେଉଁ ସାହାଯ୍ୟ, ସହଯୋଗ ଏବଂ ସମର୍ଥନ ଆପଣଙ୍କୁ ପାଥେୟ କରିବ ଏ ମାସଟିକୁର ଯେଉଁ ସମୟ ଗୁଡ଼ିକ ଅତିବାହିତ କରିବାରେ, ଯେଉଁ କୁହନ୍ତି ସଫଳତାର ସହିତ। ମାତ୍ର କ'ଣ ରହିଛି ଅସୁବିଧା ନା, ଆପଣଙ୍କ ଦ୍ୱିତୀୟ ଘରେ ରାହୁ ଅଛନ୍ତି। ଦ୍ୱିତୀୟ ଘରକୁ ଆମେ ମାରକ ଘର ବି କହୁ, ଦ୍ୱିତୀୟ ଘରକୁ ଧନ ଘର ବି କହୁ, ଦ୍ୱିତୀୟ କଥାକୁ ବାଣୀ ବା କଥାବାର୍ତ୍ତା ମଧ୍ୟ ଦେଖିଥାଉ। ସେଥିଲାଗି ସେ ଯେଉଁ ଦ୍ୱିତୀୟ ଘର, ସେଠି ଯଦି ରାହୁ ଅଛନ୍ତି, ତାଙ୍କର ଦୃଷ୍ଟି ଅଛି ଅଷ୍ଟମ ଘରକୁ। ହେଲେ ଆପଣ ଅନେକାଂଶରେ ନିଜର ବାଣୀ ବା କଥା ଲାଗି ଶତ୍ରୁ ଅର୍ଜନ କରିବେ। ବିନା କାରଣରେ ମଧ୍ୟ ଆପଣଙ୍କ ଉପରେ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଆର୍ଥିକ ସ୍ଥିତିରେ ଅଧିକରୁ ଅଧିକା ଖର୍ଚ୍ଚର ସ୍ଥିତି, ଅଭାବୀ ସ୍ଥିତି ବେଳେ ରହିବ ଯେ ରୋଜଗାର ବି ହେବ, କାହିଁକିନା ରାହୁ ଛପର ଫାଡ଼ି ଦିଅନ୍ତି, ଛପର ଫାଡ଼ି ନିଅନ୍ତି। ହେଲେ ଅର୍ଥ ଆସିବ, ଅର୍ଥ ଯେତିକି ଆସିବ ତାଠୁ ଅଧିକା ଆପଣଙ୍କୁ ଖର୍ଚ୍ଚ ହେବ। ହେଲେ ସେତେବେଳେ ଆପଣଙ୍କ ପାଇଁ ରହିଛି ସତର୍କ ବାଣୀ ଯେ ଏ ମାସର ଅଧିକାଂଶ ସମୟ ଆପଣ ଦେବୀ ମନ୍ଦିର ଦର୍ଶନ କରିବା ଜରୁରୀ ଏବଂ ପାଖରେ ସବୁବେଳେ ମୟୂର ଚନ୍ଦ୍ରିକା ଖଣ୍ଡେ ରଖିବା ମଧ୍ୟ ଆପଣଙ୍କ ପାଇଁ ଜରୁରୀ। ଲାଲ ଚନ୍ଦନ ହଉ ବା ଶ୍ୱେତ ଚନ୍ଦନ, ଏ ଚନ୍ଦନ କାଠି ଟିକେ ପାଖରେ ରଖିବେ, ଚନ୍ଦନ ଟିକେ ମଥାରେ ମାରିବେ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସେତେବେଳେ ଏଠି ରାହୁ ଯେତେବେଳେ ଦ୍ୱିତୀୟ ଓ ଅଷ୍ଟମ ସହିତ ଲିଙ୍କ ଅଛି, ୟାକୁ କୁହନ୍ତି ମାରକ ଘର। ଏ ରାହୁଙ୍କର ସାମ୍ନାରେ ରହିବେ ମଙ୍ଗଳ। ଲକ୍ଷ୍ୟ କରିବେ ଯେ ରାହୁ ମଙ୍ଗଳ ଯଦି କମ୍ବିନେସନ୍ ହୁଏ, ମଙ୍ଗଳ ହେଉଛି ରକ୍ତକାରକ ଗ୍ରହ। ରାହୁ ମଙ୍ଗଳ କମ୍ବିନେସନ୍ ରହିଲେ ତାକୁ କୁହନ୍ତି ଅଙ୍ଗାରକ ଯୋଗ, ଯେ ନିଆଁ ସହିତ ବାରୁଦର ଲିଙ୍କ। ତ ଆପଣ ଭିତରେ କ୍ରୋଧ ସ୍ୱଭାବ ରହିବ, ତରବରିଆ ନିଷ୍ପତ୍ତି ନେବାର ଗୁଣ ରହିବ, ଯାହା ଆପଣଙ୍କୁ ବେଳେବେଳେ ନିଜ ପାଇଁ ନିଜେ କ୍ଷୟକ୍ଷତିର କାରଣ ହେବେ। ଛୋଟ ମୋଟ ଦୁର୍ଘଟଣା, ଖଣ୍ଡିଆ ଖାବରା, ଅଗ୍ନିଭୟ କିମ୍ବା ଶାରୀରିକ ସ୍ତରରେ ଏସିଡିଟି ଲେଭେଲ ଅଧିକା ହେବା ବା ତା ଜନିତ ରୋଗ, କିଛିଟା ରକ୍ତ ଏବଂ ଶରୀରର ଯେଉଁ ଗ୍ୟାସ୍ ଏସିଡିଟି ଲେଭେଲ ଅଧିକା ହେଇ ତାର କିଛି ରୋଗ ଏର ପରିସ୍ଥିତି ସୃଷ୍ଟି ହେବ। ହେଲେ କିଛିଟା ସ୍ୱାସ୍ଥ୍ୟ ବାଧା, କିଛିଟା ମାନସିକ ବାଧା, ଚିଡ଼ିଚିଡ଼ାପଣ ଆପଣଙ୍କୁ ବେଳେବେଳେ ସମ୍ପର୍କ ବିଗିଡ଼େଇବାରେ ମଧ୍ୟ ପାଥେୟ ହେବ। ସେଥିପାଇଁ ଦେବେ ଲକ୍ଷ୍ୟ ଯେ ଏ ମାସରେ ଯଦି ପାରିବେ, ଯେହେତୁ ଶ୍ରାବଣ ମାସ, ଶିବଙ୍କର ରୁଦ୍ରାଭିଷେକ ଯଦି କରିପାରିବେ କିମ୍ବା ଜଳାଭିଷେକ, ଯେତିକି ସଖ୍ୟ ଅଛି ଭଗବାନଙ୍କୁ ପୂର୍ଣ୍ଣ ନିଷ୍ଠାର ସହିତ। ଭଗବାନଙ୍କ ପାଇଁ ରହିଛି ବାଣୀ ସବୁବେଳେ ଯେ ଫଳେ ପୁଷ୍ପେ ମୁଁ ଶାନ୍ତି। ସେଥିରେ ବଡ଼ ଆକାରରେ କିଛି ଭୋଗ ଭୋଗ ଲଗେଇଲେ ହେବନି। ଯେତିକି ମୋ ପାଖରେ ଅଛି, ସେତିକିରେ ଫଳପୁଷ୍ପେ ଭଗବାନ ଶିବଙ୍କୁ ଯାଇ ଦର୍ଶନ କରିବି, ଜଳ ଲାଗି କରାଇବି। ଶ୍ରାବଣ ମାସରେ ଜଳ ଲାଗି କରାଯାଏ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ସେଠି ପିଲାମାନଙ୍କ ପାଖକୁ ଯିବା। ପିଲାମାନେ ପାଠପଢ଼ା ଘରର କଥା ଆସିଲେ, ସେ ପାଠ ଘରର ଅଧିପତି ହେଲେ ମଙ୍ଗଳ, ଯିଏ ରାହୁଙ୍କ ସହିତ ରହିବେ। ବେଳେବେଳେ ପିଲାଙ୍କ ଭିତରେ ମଧ୍ୟ ଅଯଥା ଯେଉଁ କୁହନ୍ତି ମାନସିକ ସ୍ତରରେ ଅସ୍ଥିରତା, ଚଗଲାମି ଏବଂ ଦୁଷ୍ଟାମି ଗୁଡ଼ିକ ବୃଦ୍ଧି ହେବା ସହିତ ଯେଉଁ କୁହନ୍ତି ରାଗ ସ୍ୱଭାବ ମଧ୍ୟ ପ୍ରବଳ ରହିବ। ହେବାକୁ ଥିବା କାମ ବେଳେବେଳେ ବିଗିଡ଼ିଯିବ, ଯେଉଁଥିପାଇଁ ସେମାନେ ଚିଡ଼ଚିଡ଼ା ହେଇଯିବେ। ବିଦ୍ୟା କ୍ଷେତ୍ରକୁ ନେଇ ଯାହା ବି ପ୍ଲାନିଂ କରିବେ, ସେଗୁଡ଼ିକ ବେଳେବେଳେ ଦୁର୍ବଳତା ରହିବ ଯେ ସମୟ ଏତେ ସବଳ ରହିବ ନାହିଁ। ସେତେବେଳେ ମାନସିକ ସ୍ଥିତି ଏବଂ ଆପଣ ସଫଳତା ଏଗୁଡ଼ିକ ଟିକେ ଟିକେ କମି ରହିବ। ସେକେଣ୍ଡ ପାର୍ଟକୁ ଯିବା ଯେ ୟାର ନଜିର କ'ଣ ରହିଛି ନା, ସାଧାରଣତଃ ରାହୁ ମଙ୍ଗଳ ଯେତେବେଳେ ଲିଙ୍କ ଥାଏ ଯେ ଆମର ପିଲାମାନେ ଯଦି ଗାଡ଼ି ମଟର ଚଲାଉଛ, ଇଲେକ୍ଟ୍ରିକ୍ କାମ କରୁଛ କିମ୍ବା ଯେଉଁମାନେ କେମିକାଲ, ଗ୍ୟାସ୍ ଏସିଡ଼ିଟି, ଆପଣଙ୍କର ଗ୍ୟାସ୍ ଇଣ୍ଡଷ୍ଟ୍ରି ଅର୍ ଯେମିତି କି ଯନ୍ତ୍ରପାତିରେ କାମ ହେଉଛି, ସିଭିଲ୍ ୱାର୍କ, କନଷ୍ଟ୍ରକ୍ସନରେ କାମ କରୁଛନ୍ତି, ଟିକେ ସତର୍କ ରହିବେ। ନିହାତି ଆପଣ ପାଇଁ କ୍ଷୟକ୍ଷତିର କାରଣ ରହିଛି, ଯେମିତି କିଛି କିଛି ଛୋଟ ମୋଟ ଦୁର୍ଘଟଣା ସ୍ଥିତି ମଧ୍ୟ ରହିବ। ସାଥିରେ ମଧ୍ୟ ରହିଛି ଆପଣଙ୍କ ପାଇଁ ଯେ ବିବାହ ଯୋଗ୍ୟ ପିଲାମାନଙ୍କର ହେବ କ'ଣ ନା, ଆପଣମାନଙ୍କର ବୃହସ୍ପତି ଷଷ୍ଠରେ ଅଛନ୍ତି, ଯାହା ସୁସ୍ଥ ନୁହଁ ବା ଶୁଭ ନୁହଁ। ମାତ୍ର ଯେତେବେଳେ କି ଏ ମାସ ତମାମ ଏ ବୃହସ୍ପତିଙ୍କର ଶୁଭ ପ୍ରଭାବ ନଥାଏ, ଅନେକ କିଛି ଶୁଭ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଇପାରିନଥାଏ କିମ୍ବା ଶୁଭ କାର୍ଯ୍ୟର ମୂଳଦୁଆ ମଧ୍ୟ ପଡ଼ିପାରିନଥାଏ। ସେ ଦୃଷ୍ଟିକୁ ଗଲେ ବିବାହ ସମ୍ପନ୍ନ ହେବା, ବିବାହ ସ୍ଥିର ହେବା, ବିବାହକୁ ମଧ୍ୟ ଗୋଟେ ଆମେ ପରିସ୍ଥିତିରେ ପହଞ୍ଚିବାରେ କେବେ ବି ସମୟ ସାଥ ଦେବ ନାହିଁ। ତ ସେଥିରୁ ଆପଣ ମନ ଓହରି ନିଅନ୍ତୁ। ପିଲାମାନଙ୍କର ଚାକିରି, ନୂଆ ପିଲା ଯେଉଁମାନେ କମ୍ପିଟେଟିଭ୍ ଦେଉଛନ୍ତି, ପରୀକ୍ଷା ପରୀକ୍ଷା ଦେଉଛନ୍ତି, ସେମାନଙ୍କର କଥା ଆସୁଛି ଯେ ଏଠି ମକର ରାଶିର କର୍ମାଧିପତି ଯିଏ ସୁସ୍ଥ ଅବସ୍ଥାରେ ଅଛନ୍ତି, ମାତ୍ର ଏଠି ମଧ୍ୟ ଶନିଙ୍କର ସୁସ୍ଥତା ବି ରହିଛି। କର୍ମଘର ପ୍ରତି ବୃହସ୍ପତିଙ୍କ ଦୃଷ୍ଟି, କର୍ମଘର ପ୍ରତି ରାହୁଙ୍କର ଦୃଷ୍ଟି, ଦୁଇ ଦୁଇଟା ଗ୍ରହ ଯେଉଁମାନେ ଶୁଭ ସ୍ଥିତିରେ ଅଛନ୍ତି ସେମାନଙ୍କର ରହିବ। ହେଲେ ବୃହସ୍ପତି ଶୁଭ ସ୍ଥିତି କେମିତି ନା, ସାଧାରଣତଃ ବୃହସ୍ପତି ଗୋଟେ ଜ୍ୟୋତିଷ ଭାଷାରେ କୁହାଯାଏ ଶୁଭ ଗ୍ରହ। ସେ ଯେଉଁ ଘରେ ଥାଆନ୍ତୁ, କିନ୍ତୁ ବୃହସ୍ପତିଙ୍କର ନଜର ରହିଲେ ସେ ଘରଟା ଶୁଭ ହୋଇଯାଏ। ସେଥିରେ କର୍ମଘର ପ୍ରତି ବୃହସ୍ପତି ଦୃଷ୍ଟି ଦେଉଛି, ବୃହସ୍ପତି ଟଙ୍କା ପଇସା ରୋଜଗାରର କଥା ଆସୁଛି। ସେଥିଲାଗି ନିଶ୍ଚୟ ରୋଜଗାରର ବାଟ ସୃଷ୍ଟି ହେବ, ଚାକିରି କ୍ଷେତ୍ରଟି ଉନ୍ମୁକ୍ତ ହେବ, କର୍ମକ୍ଷେତ୍ରରେ ମଧ୍ୟ ଉନ୍ମୁକ୍ତ ଆସିବ। ତ ଏସବୁ ପରିସ୍ଥିତିକୁ ଲକ୍ଷ୍ୟ କଲେ ଏ ମକର ରାଶି ମାସଟି ଶୁଭାଶୁଭ ମିଶ୍ର ଫଳ ରହିଛି। ଆପଣ ପାଇଁ ପ୍ରତିକାର ବିଧାନ ତ କହିଛି ଯେ ଶ୍ରାବଣ ମାସରେ ଶ୍ରାବଣୀ ଭଗବାନ ଶିବଙ୍କୁ ଦର୍ଶନ, ଶିବଙ୍କ ପାଖରେ ବିଭିନ୍ନ ସମୟରେ ଜଳ ଲାଗି କରାଇବା, ଯେତେ ଶିବଙ୍କର ଉପାସନା କରିବେ ସେଗୁଡ଼ିକ ଶୁଭଙ୍କର ରହିବ। ରାହୁଙ୍କ ପାଇଁ ବୁଲା କୁକୁର, ବୁଲା ଷଣ୍ଢ, ବୁଲା ଗାଈ ଏବଂ କାଉ ଏମାନଙ୍କୁ ଖାଇବାକୁ ଦେବେ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ଯେବେ ଯେଉଁଠି ସୁଯୋଗ ମିଳିବ, ଯିଏ ଅସୁବିଧାରେ ଅଛି, ଅଭାବରେ ଅଛି, ଟିକେ ତା ପାଖରେ ନିହାତି ଠିଆ ହେବେ। ଆପଣଙ୍କ ପାଇଁ ନିଶ୍ଚୟ କି ଭଗବାନଙ୍କର ଆଶୀର୍ବାଦ ରହିବ, ସେ ଲୋକର ଆଶୀର୍ବାଦ ରହିବ, ଆପଣଙ୍କୁ ସବୁକିଛି ଠିକ୍ ହେଇଯିବ। ମକର ରାଶି, ଆପଣଙ୍କ ପାଇଁ ଥିଲା ଏ ମାସର କଥା। ନିଶ୍ଚୟ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଅନେକ କିଛି ଏଭଳିଆ ଉପାଦେୟପୂର୍ଣ୍ଣ ଭିଡ଼ିଓ ମୋତେ ଦେଖିବାକୁ ମିଳିବ। ଆଶୀର୍ବାଦ ରଖିଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।